ଓଡ଼ିଶାରେ ଆଜି 595 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 201 ଜଣ ସ୍ଥାନୀୟ ସଂକ୍ରମିତ। ଆଜି ଗଞ୍ଜାମ ଜିଲ୍ଲାରୁ 230 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ 97, ଖୋର୍ଦ୍ଧା ଜିଲ୍ଲାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121ରେ ପହଞ୍ଚିଛି। ବର୍ତ୍ତମାନ 4,677 ଆକ୍ଟିଭ୍ କେସ୍ ରହିଛି। ଓଡ଼ିଶାରେ ଆଉ 3 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ନିଶ୍ଚିତ ଭାବରେ ଏ ସଂଖ୍ୟା ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଯେବେ ଯେବେ ଆଲୋଚନା କରୁଛୁ, ଆମେ ସମସ୍ତେ ଜାଣିଛେ କି ଏ ସଂଖ୍ୟା ବଢ଼ିବ, କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ରହିଛି ସ୍ଥାନୀୟ ସଂକ୍ରମଣ। ଆଜିର ସଂଖ୍ୟା କହୁଛି 201, କେତେ ଚିନ୍ତାଜନକ ସ୍ଥିତି? ନିଶ୍ଚୟ ଚିନ୍ତାଜନକ। ଆମେ ଦେଖୁଥିଲେ ଲାଷ୍ଟ କିଛି ଦିନ ଧରି 500 ଉପରେ ଆମର ସଂକ୍ରମିତ ସଂଖ୍ୟା ହଉଛି, ଯୋଉଟାକି ନମ୍ବର 13,000 ଉପରକୁ ବଢିଗଲାଣି। ସବୁଠୁ ବଡ଼ ଚିନ୍ତାଜନକ କାରଣ ହଉଛି କ୍ରମାଗତ ଭାବେ ଆମର ସ୍ଥାନୀୟ ସଂକ୍ରମଣ ବଢିଯାଉଛି, ଆଉ ଏଇ ନମ୍ବରଟା ଯଦିଓ ଏକ୍ସପେକ୍ଟେଡ୍ ଥିଲା, ସ୍ଥାନୀୟ ସଂକ୍ରମଣର ବଢିବାଟା ନିଶ୍ଚୟ ରାଜ୍ୟ ସରକାର ପାଇଁ ଚିନ୍ତାର କାରଣ, ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ତା ସହିତ ମଧ୍ୟ ଯେତେ କୋଭିଡ ୱାରିୟର ଯେମିତି ଡାକ୍ତରମାନେ ମଧ୍ୟ ଧୀରେ ଧୀରେ ସଂକ୍ରମିତ ହେବାକୁ ଲାଗିଲେଣି, ଏଇ ସ୍ଥାନୀୟ ସଂକ୍ରମଣ ଆଉ ଆସିମ୍ପ୍ଟୋମାଟିକ କେସ୍ ଗୁଡିକ ଏସ୍ପେସିଆଲି ଯେ ଡାକ୍ତରଖାନାରେ ଯେହେତୁ ଜଣାପଡିନାହିଁ, ତେଣୁ ଏଗୁଡିକ ନିଶ୍ଚୟ ଆଗତ ଭବିଷ୍ୟତରେ ଆମର ଟ୍ରିଟମେଣ୍ଟ ପଦ୍ଧତିରେ ମଧ୍ୟ ଅସୁବିଧା କରିପାରେ। କିନ୍ତୁ ସ୍ଥାନୀୟ ସଂକ୍ରମଣ ପାଇଁ ଲୋକମାନଙ୍କୁ ଏବେ ମଧ୍ୟ ସତର୍କତା ଆମେ ଦେବା କାରଣ, ବର୍ତ୍ତମାନ ଯେହେତୁ କୁହାହଉଛି ଏୟାରବୋନ୍ ଟ୍ରାନ୍ସମିଶନ ମଧ୍ୟ କିଛି ହେଇପାରେ, ତେଣୁ ଏଇ ସଂକ୍ରମଣଟା ଆଗତ ଭବିଷ୍ୟତରେ ଆହୁରି ବେଶୀ ମାତ୍ରାରେ ବଢିପାରେ, ଯେଉଁଥିପାଇଁ କୁହାହେଇଛି ଜୁଲାଇ ହଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଗତ ମାସେ ପର୍ଯ୍ୟନ୍ତ ଆମକୁ ଆହୁରି ଏହାକୁ ଧ୍ୟାନ ଦେବାକୁ ପଡିବ। ଆମେ ଏବେ ବି କାଲି ଯୋଉଟା ଇଣ୍ଡିଆ ଟୁଡେର ଗୋଟେ ଲିଷ୍ଟ ବାହାରିଥିଲା ଯୋଉଟାକି ପରସେଣ୍ଟେଜ ଇନକ୍ରିଜ ହାର, ତା ଭିତରେ ଦେଖିଲେ ଆମେ ବହୁତ ଅଧିକା ଅଛି, ଆମର ପଜିଟିଭ କେସେସ ଆଉ ଆକ୍ଟିଭ କେସେସ ଧୀରେ ଧୀରେ ବଢୁଛି, ଯୋଉଟାକି ଦିଲ୍ଲୀର ଧୀରେ ଧୀରେ କମି ଆସିଲାଣି। ତେଣୁ ଏଟା ନିଶ୍ଚୟ ଚିନ୍ତାଜନକ କାରଣ, ସମସ୍ତଙ୍କୁ ଏତିକି ପାଇଁ ଧ୍ୟାନ ଦେବାକୁ ପଡିବ, ସରକାରଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଯୋଉ ଲିଷ୍ଟଟା ବର୍ତ୍ତମାନ ହେଇଛି ଏଇଟାରୁ ଜଣା ବି ପଡୁଛି, ଆଉ ଲାଷ୍ଟ 5-7 ଦିନ ହେଲା ଆମେ ଦେଖୁଛୁ ଯେ 500 ଉପରେ ପଜିଟିଭ କେସରେ ଗ୍ରାଜୁଆଲି 100ରୁ ବଢି ବଢି ବର୍ତ୍ତମାନ 200 ଉପରେ ସ୍ଥାନୀୟ ସଂକ୍ରମଣ ହେଲେଣି। ତେଣୁ ଏଟା ନିଶ୍ଚୟ ଗୋଟେ ଆଗତ ଭବିଷ୍ୟତ ପାଇଁ ଆମକୁ ୟା ପାଇଁ ନୂତନ ଷ୍ଟ୍ରାଟେଜି କିଛି କରିବାକୁ ପଡିବ, ନହେଲେ ଏଟା ଆଗତ ଭବିଷ୍ୟତରେ ସ୍ଥାନୀୟ ସଂକ୍ରମଣକୁ ଷ୍ଟେଜ୍ 3କୁ ଯିବାକୁ ଆମେ ଯାଇଛୁ ବୋଲି ମଧ୍ୟ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ବିଲକୁଲ ଡକ୍ଟର ଧର, ଗୋଟେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆସିମ୍ପ୍ଟୋମାଟିକ କେସେସ କଥା ଆପଣ କହିଲେ, ବର୍ତ୍ତମାନ ସ୍ଥିତିରେ ଜାଣିବା କଷ୍ଟକର ହେଇଯାଉଛି କି କାହାର ସିମ୍ପଟମ୍ସ ଅଛି, ଯଦି ବି ଅଛି ସାମ୍ନାକୁ ଆସୁନାହିଁ, ଆକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ଜାଣିପାରିବା କେମିତି? ଗୋଟେ ସାଧାରଣ ଲୋକ ପାଇଁ ଜାଣିବା ବହୁତ କଷ୍ଟ କି ସେ କରୋନା ପଜିଟିଭ୍ ଅଛି କି ନାହିଁ, ବା ସେ ଯାହା ସାଙ୍ଗରେ ମିଶୁଛି ସାମ୍ନା ଲୋକକୁ କରୋନାର କୌଣସି ଲକ୍ଷଣ ଅଛି କି ନାହିଁ। ହଁ, ସେଇଟା ସବୁଠୁ ବେଶୀ ଅସୁବିଧା ଆମମାନଙ୍କୁ ହଉଛି ଯୋଉଠୁ ଆମେ ଓପିଡିରେ ସ୍କ୍ରିନିଂ କରାଯାଉଛି, କାରଣ ସ୍କ୍ରିନିଂରେ କେବଳ ଟେମ୍ପରେଚର କିମ୍ବା କୌଣସି ହିଷ୍ଟ୍ରି ଯେମିତିକି ଥଣ୍ଡା ସର୍ଦ୍ଦି ଖାସର କି ତଣ୍ଟି ଦରଜ କି ଯୋଉଡ଼ାକ ଲକ୍ଷଣ ଯୋଉଟା କମନ ଲକ୍ଷଣ ଗୁଡିକ ଆମେ ଡିସ୍କସନ କରୁଛୁ ସେଗୁଡ଼ିକ ଜଣାପଡୁନାହିଁ, ତେଣୁ କଣ୍ଟାମିନେସନ ବେଶୀ ହଉଛି, ଆଉ ଏସ୍ପେସିଆଲି ହସ୍ପିଟାଲ ସୋର୍ସରେ ଏଗୁଡ଼ିକ କଣ୍ଟାମିନେସନ ବହୁତ ବେଶୀ ହଉଛି, ତେଣୁ ସେଇଥିପାଇଁ ଆମକୁ ଟେଷ୍ଟିଂ ନମ୍ବର ବଢେଇବା ଦରକାର ଅଛି। ଗତ କିଛି ଦିନ ହେଲା ଆମର ଟେଷ୍ଟିଂ ନମ୍ବର ବଢା ହେଇଛି, ଆଣ୍ଟିଜେନ୍ କିଟ୍କୁ ମଧ୍ୟ ବର୍ତ୍ତମାନ 20,000ରୁ ଅଧିକା ଟେଷ୍ଟ ପାଇଁ ସରକାର ତରଫରୁ ପ୍ରଯୋଜନା କରାହେଇଛି ଏବଂ ସବୁ ହସ୍ପିଟାଲକୁ ମଧ୍ୟ ଏଟାକୁ ଡିଷ୍ଟ୍ରିବ୍ୟୁସନ ହେଇଛି, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁମାନଙ୍କୁ ପଜିଟିଭ କେସ୍ ଆଣ୍ଟିଜେନ୍ ଡିଟେକ୍ଟ କରାଯିବ ସେମାନେ ପ୍ରାୟ ପ୍ରାୟ ଆର୍ଟିପିସିଆର ସାଙ୍ଗେ ଗୋଟେ ମୋଟାମୋଟି ମୋଟାମୋଟି ଡକ୍ଟର ଧର, ଆମେ ଗୋଟେ ଚ୍ୟାଲେଞ୍ଜ ବୋଲି କହିପାରିବା, ଯେହେତୁ ଆବସେଣ୍ଟମେଣ୍ଟରେ କେସେସ ମଧ୍ୟ ରହିଲାଣି ଏବଂ ସେଥିପାଇଁ ପରୀକ୍ଷାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ, କେମିତିକି ଜଣାପଡ଼ିପାରିବ ଅର୍ଲି ଷ୍ଟେଜ୍ରେ ହିଁ ଜଣାପଡ଼ିପାରିବ ଯେ ସିମ୍ପଟମ୍ସ ରହୁଛି କି ନାହିଁ, କାହିଁକିନା ବର୍ତ୍ତମାନ ସେଥିରେ ଏଇଟା ଯଦି ଏୟାରବର୍ନ ହେଉଛି ତାହେଲେ ବି ଗୋଟେ ବହୁତ ବଡ଼ ସମସ୍ୟା, ଯଦି ଆସିମ୍ପ୍ଟୋମାଟିକ୍ କେସେସ ସାମ୍ନାକୁ ଆସୁଛି ତାହେଲେ ବଡ଼ ଗୋଟେ ସମସ୍ୟା ରହୁଛି। ସବୁଠାରୁ ବଡ଼ କଥା, ଆଜିର ସଂଖ୍ୟା ଓଡ଼ିଶାରେ 595 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 394 ଜଣ କ୍ୱାରେଣ୍ଟାଇନ୍ରୁ ଅଛନ୍ତି ଏବଂ 201 ସ୍ଥାନୀୟ ସଂକ୍ରମିତ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଫୋନ୍ ଲାଇନ୍ ଥିଲେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଏବଂ ଆଲୋଚନା କରୁଥିଲେ ଆମ ସହିତ ଏ ପୁରା ସ୍ଥିତିକୁ ନେଇକି। ବର୍ତ୍ତମାନ ଗଞ୍ଜାମର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ସୁରଜିତ ପଣ୍ଡା ଅଛନ୍ତି ଆମ ପ୍ରତିନିଧି ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ବର୍ତ୍ତମାନ ଅଛନ୍ତି ମୋ ସହିତ ସେଳଖ। ସୁରଜିତ, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, ଗଞ୍ଜାମର ସ୍ଥିତି ଯଦି ସାମ୍ନାକୁ ଆସୁଛି ଯେଉଁ ପ୍ରକାର ସାଂଘାତିକ ରହୁଛି ପରିସ୍ଥିତି, ଆଜିର ତାଜା ଚିତ୍ର କ'ଣ ରହିଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ ଗଞ୍ଜାମ ଜିଲ୍ଲାର ଅବସ୍ଥା ଟିକିଏ ସଙ୍ଗୀନ ରହିଛି। ଯେଉଁଭଳି ଭାବେ ଯଦି ଆମେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା,
ତାହେଲେ ଆଜି 230 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି, ଯାହା ସଂଖ୍ୟା ପହଞ୍ଚି 3800ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ସଂଖ୍ୟା ହୋଇଛି ଏବଂ 3 ଜଣଙ୍କର ମଧ୍ୟ ଆଜି ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏହି ମୃତ୍ୟୁ ସଂଖ୍ୟା 39 ବୃଦ୍ଧି ପାଇଛି। ତେବେ ଜିଲ୍ଲାର ଅବସ୍ଥା ଟିକିଏ ସଙ୍ଗୀନ ହୋଇଛି। ବ୍ରହ୍ମପୁର ଅବସ୍ଥା ଦେଖିବା ତାହେଲେ ଆହୁରି ଅବସ୍ଥା ଟିକିଏ ଭୟଙ୍କର ରହିଛି। ଗତକାଲି ଯେଉଁଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ଯେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଜାଗାରେ ଚିହ୍ନଟ ହୋଇଛି, ପଜିଟିଭ୍ ଚିହ୍ନଟ ହୋଇଛି ଏବଂ ତାହିଁରେ ଏମକେସିସ୍ ମଧ୍ୟ ସାମିଲ ଅଛି। ତେଣୁ ବିଭିନ୍ନ ସ୍ଥାନରେ ପଜିଟିଭ୍ ଏବଂ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ କିଛି ଅମାନିଆ ରହିଛନ୍ତି, ଯେଉଁମାନେ କି ଗାଇଡ଼ଲାଇନ୍କୁ ସେମାନେ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇପଡ଼ୁଛି। ଯେଉଁଭଳି ଭାବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଆହୁରି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ହୁଏତ ଅମାନିଆମାନଙ୍କୁ ସାବାଡ଼ କରିପାରିବା ବୋଲି ଆମେ ଆଶା କରୁଛେ। କିନ୍ତୁ ଆଉ ଗୋଟେ କଥା କହୁଛି, ଯେତେବେଳେ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ କଥା କୁହନ୍ତୁ କିମ୍ବା ଲକ୍ଡାଉନ୍ କଥା କୁହନ୍ତୁ ଯେତେବେଳେ ଲାଗୁ କରୁଛନ୍ତି, ସେ ସମୟରେ କିଛି ଦୋକାନ ବଜାର ମଧ୍ୟ ଖୋଲା ରହୁଛି, ଯାହାଫଳରେ କି ଇଏ କରୋନା ସଂକ୍ରମିତ ହେବାର ଆଉ ଏକ ଗୋଟେ ସମ୍ଭାବନା ମଧ୍ୟ ରହୁଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଆଜି ଆଉ ଏକ ସୂଚନା ମଧ୍ୟ ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ 4 ସ୍ଥାନରେ ଆସ୍କା, ସାନଖେମୁଣ୍ଡି, ପାତ୍ରପୁର ଏବଂ ବ୍ରହ୍ମପୁରରେ 1150 ବେଡ୍ ବିଶିଷ୍ଟ ମେଡ଼ିକାଲ ମଧ୍ୟ କିଛି ସ୍ଥାପନ କରିବା ପାଇଁ ସୂଚନା ଦେଇଛନ୍ତି, ଯାହାଫଳରେ କି 1150 ବେଡ୍ ରହିଛି। ସେଇଟାକୁ କହିବା ଆମେ କୋଭିଡ୍ କେୟାର ସେଣ୍ଟର ଏବଂ ଡେଡିକେଟ୍ କେୟାର ହେଲ୍ଥ ସେଣ୍ଟର, ଏ 2 ସ୍ଥାପନ କରିବା ପାଇଁ ବୋଲିକି ସୂଚନା ଦେଇଛନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଜାରି କରୁଛନ୍ତି ଏବଂ ଯେଉଁ ପଦକ୍ଷେପ ନେଉଛନ୍ତି, ଆମେ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି ମୌସୁମୀ। ବିଲକୁଲ ସୁରଜିତ, ସ୍ଥିତି ସମ୍ପର୍କରେ ସୁରଜିତ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ଗଞ୍ଜାମରେ ସ୍ଥିତି କ'ଣ ରହିଛି? ଗଞ୍ଜାମ ଜିଲ୍ଲାରୁ 230 ଜଣ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ କି ଯେତେବେଳେ ପୁରା ସମଗ୍ର ଓଡ଼ିଶା କଥା କୁହାଯାଉଛି ସେ ସମୟରେ ଗଞ୍ଜାମର ସ୍ଥିତି ହିଁ ସବୁଠାରୁ ଅଧିକ ସଙ୍କଟରେ ରହିଛି।